ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆଜି ବୁଲି ବୁଲି ଆସି ପହଞ୍ଚି ଯାଇଛୁ ଏମିତି ଏକ ଜାଗାରେ, ଯେଉଁଟା ଯଦି ଆପଣମାନେ ଜାଣିଥିବେ ନିଶ୍ଚିନ୍ତ କହିବେ। ଯେ ହେଉଛି ମହାବୀରଙ୍କ, ସିଦ୍ଧ ମହାବୀରଙ୍କ ମନ୍ଦିର, ଯେଉଁଗୁଡ଼ାକି ଆମର କସର୍ଦା। ମୁଁ ଆପଣଙ୍କୁ ଆଉ କହିବିନି। ଆଜି ମଧ୍ୟ ପହଡ଼ ପଡ଼ିଛି, ଆମେ ଆସି ପହଞ୍ଚିଛୁ। ନାଇଁ ନାଇଁ, ଆପଣମାନେ ଟିକେ ଆଉ ଟିକେ ଦେଖିବେ ନା ଉପର ତଳ ଯାଇ ମନ୍ଦିର, କେତେ ସୁନ୍ଦର ମନ୍ଦିର ଆଜ୍ଞା। ଆଉ ହନୁମାନଜୀଙ୍କ ରହିବା ପାଇଁ ଏଇଟା ମୁଁ ଭାବୁଛି ପ୍ରକୃତ ଆସ୍ଥାନ, କାହିଁକି ନା ଏଠି ସମସ୍ତ ପ୍ରକାର ଫଳ ଗଛ ଆପଣ ପାଇବେ। ଆଉ ଆମେ ହନୁମାନଙ୍କର ଦର୍ଶନ ତ କରିପାରିବାନି। ଏହି କନ୍ଦିରୁ ବାଙ୍କ ବିହାରୀଙ୍କ ଦର୍ଶନ ପରେ ପରେ ଆମେ ଏଇଠୁ ଟିକେ ଦର୍ଶନ ନେବା, କାହିଁକି ନା ପହଡ଼ ପଡ଼ିଯାଇଛି। ସିନ୍ଦୁର ମଧ୍ୟ ଆମେ ଟିକେ ଲଗେଇବା, କାହିଁକିନା ହନୁମାନ ମନ୍ଦିର ଆସିକିରି ହନୁମାନଙ୍କ ସିନ୍ଦୁର ନ ଲଗେଇଲେ ସୁଖ ଯେଉଁଟାକ ମନ ଆତ୍ମଶାନ୍ତି ହେବନି। ତଥାପି ଆମେ ଆପଣମାନଙ୍କୁ ତାର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖ, ପାର୍ଶ୍ୱ ଦେବତାଙ୍କୁ ମଧ୍ୟ ଦର୍ଶନ କରିବୁ। ପୁରା ରାମ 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 ରାମ। ଏଇ ମନ୍ଦିର ମଧ୍ୟ ଆମେ ଆପଣଙ୍କୁ ଆଉ ଥରେ ଦେଖେଇଥିଲୁ। ଆଉ ସବୁଠୁ ସୁନ୍ଦର ଜିନିଷ କ'ଣ, ହନୁମାନ ରହିବାର ପୁରା ଉଚିତ ଜାଗା ବୋଲି ଆମେ ଆପଣଙ୍କୁ ଏଇ ସକାଶେ କହିଲୁ। ଏଇଟା ହେଉଛି ଜାମୁଡାଳ ଗଛ, ତାପରେ ବହୁତ ଜାମୁଡାଳ ହେଇଛି। ଯାହା ହଉ, କ'ଣ କହିଲ? ଆଗରୁ ହନୁମାନଜୀ ଏଇଠି ଥିଲେ। ପ୍ରତିଷ୍ଠା ପରେ ଆମକୁ ନିମନ୍ତ୍ରଣ ଥିଲା ମଧ୍ୟ ଆମେ ଆସିନଥିଲୁ। ଆଉ ଯେଉଁଦିନ ବି ଆସି ପହଞ୍ଚିଛୁ, ହନୁମାନଜୀଙ୍କ ପହଡ଼ ଲାଗିଅଛି। ହଉ, କେବେ କେଉଁଦିନ ପ୍ରଭୁ ଆମର ଆମକୁ ଦର୍ଶନ ଦେବେ ଆମେ ବି ଜାଣିନୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଜାଣିଥିବେ ଏଇଟା କେଉଁ କେଉଁ ଜାଗା, ନିଶ୍ଚିନ୍ତ ଗୋଟେ କମେଣ୍ଟରେ କହିବେ, କାରଣ ଆପଣମାନେ କମେଣ୍ଟରେ କହିଲେ ଆମକୁ ଆପଣମାନଙ୍କର ଏଇ ଭିଡ଼ିଓ ସବୁ ଦେଖେଇବା ପାଇଁ ବା ଆମକୁ ବୁଲିକିରି ଆମର ଜୀବନଟା ସାର୍ଥକ ହେଲା ଭଳିଆ ଲାଗିବ ଆମକୁ। ଜୟ ଜଗନ୍ନାଥ।